ରାଜସ୍ଥାନରେ ଷ୍ଟାଚ୍ୟୁ ଅଫ୍ ପିସ୍ର ଅନାବରଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଚାର୍ଯ୍ୟ ଶ୍ରୀ ବିଜୟ ବଲ୍ଲଭ ସୁରେଶ୍ୱରୀଜୀଙ୍କ ମହାରାଜଙ୍କ 151ତମ ଜୟନ୍ତୀରେ ରାଜସ୍ଥାନ ପାଲିରେ ଭିଡ଼ିଓ କନ୍ଫରେନ୍ସିଂ ଯୋଗେ ଷ୍ଟାଚ୍ୟୁ ଅଫ୍ ପିସ୍ର ଅନାବରଣ କରିବେ ମୋଦି। 151 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏହି ପ୍ରତିମୂର୍ତ୍ତି ଅଷ୍ଟଧାତୁରେ ନିର୍ମିତ। ଭଗବାନ ମହାବୀରଙ୍କ ସେବାକୁ ନିଜକୁ ନିୟୋଜିତ କରିଥିଲେ ସନ୍ଥ ସୁରେଶ୍ୱରୀଜୀ। ତେବେ 1870ରେ ଜନ୍ମଗ୍ରହଣ କରିଥିଲେ। ସମାଜ ସେବା ଏବଂ ସମାଜର ନିଷ୍ପେଷିତ ବର୍ଗର ଲୋକଙ୍କ ପାଇଁ କାମ କରିବା ପରେ 1954ରେ ପ୍ରାଣ ହରାଇଥିଲେ। ସମାଜରେ କୁସଂସ୍କାର ଏବଂ ଶିକ୍ଷାର ପ୍ରସାର କ୍ଷେତ୍ରରେ ସନ୍ଥଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଗୁରୁଜୀଙ୍କ ଅନୁପ୍ରାଣିତରେ ବିଭିନ୍ନ ରାଜ୍ୟରେ ଅନେକ ସ୍କୁଲ କଲେଜ ଏବଂ ଶିକ୍ଷାନୁଷ୍ଠାନ କାମ କରୁଛି।